ଗତ କିଛିଦିନ ତଳେ ଭାରତର ମାନ୍ୟବର ମୁଖ୍ୟ ବିଚାରପତି ଏକ ଟିପ୍ପଣୀ ରଖିଥିଲେ ଦେଶରେ ଥାନାମାନଙ୍କରେ ଅର୍ଥାତ୍ ପୋଲିସ ଥାନାମାନଙ୍କରେ ସବୁଠୁ ଅଧିକ ମାନବାଧିକାର ଉଲ୍ଲଂଘନ ହେଉଛି ଏଇଥିପାଇଁ ଏଭଳି ଏକ ମାନବ ସମ୍ବେଦୀ ପ୍ରସଙ୍ଗକୁ ଆମେ ଆଜି ସ୍ଥାନିତ କରିଛୁ ଆମର ସାମ୍ବାଦିକ ସମ୍ମିଳନୀର ପ୍ୟାନେଲ ଅଫ୍ ପ୍ରେସମିଟ୍ କାର୍ଯ୍ୟକ୍ରମରେ ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର ଧନ ଜୀବନ ସୁରକ୍ଷାର ଦାୟିତ୍ୱ ଜନମଙ୍ଗଳ ରାଷ୍ଟ୍ରର ଯାହାକୁ ସିଧାସଳଖ ଭାବରେ ଅଧିକାଂଶ ସମୟରେ ପ୍ରତିନିଧିତ୍ୱ କରୁଛନ୍ତି ପୋଲିସ ବିଭାଗ ଯିଏ ଯେତେ କ୍ଷମତାଶାଳୀ ସିଏ ସେତିକି ଉତ୍ତରଦାୟୀ ସେଇଥିପାଇଁ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ମନ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ତାହା ସିଧାସଳଖ ଭାବରେ ଆମ ରାଜ୍ୟରେ ମଧ୍ୟ ପ୍ରତିଫଳିତ ହେଉଛି ଏଇଥିପାଇଁ ଆମେ ଏ କଥାଟି କହୁଛୁ ରାଜ୍ୟରେ ଅଧିକାଂଶ ପୋଲିସ ଥାନାରେ ଏଭଳି ଅଧିକାରୀ ଅଛନ୍ତି ଯେଉଁମାନେ କି ବିଗତ ଦିନରେ ଜାତୀୟ ହେଉ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରା ଦଣ୍ଡିତ ହୋଇଛନ୍ତି ସେମାନେ ମଧ୍ୟ ଏବେ ମଧ୍ୟ କେଉଁ କେଉଁ ଥାନାରେ ଅଛନ୍ତି କେଉଁ କେଉଁ ଉଚ୍ଚ ପଦବୀରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଧିଷ୍ଠିତ ଅଛନ୍ତି ଖାଲି ସେତିକି ନୁହେଁ ଆପଣ ଦେଖିଥିବେ ବିଭିନ୍ନ ଘଟଣାକ୍ରମରେ କେଉଁଠି ରାଉରକେଲାରେ ହାଜତ ମୃତ୍ୟୁ ହେଲା ତ କେଉଁଠି ପୁରୀରେ ହାଜତ ମୃତ୍ୟୁ ହେଲା ଜନମତକୁ ଜନ ଆକ୍ରୋଶକୁ ଚପେଇବା ପାଇଁ କି ଶାନ୍ତ କରିବା ପାଇଁ ହେଉ ତତ୍କ୍ଷଣାତ୍ ସମ୍ପୃକ୍ତ ଆଇଆଇସିକୁ ରାଜ୍ୟ ସରକାର ବଦଳି କରିଦେଇଥିଲେ ଏବଂ ବଦଳି କରିଦେଇଛନ୍ତି ବିଭିନ୍ନ ସମୟରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମାନ ପଦରେ ଅନ୍ୟ ଏକ ଥାନାରେ ନିଯୁକ୍ତି ଦେଇଛନ୍ତି ଏଭଳି ଅଧିକ ପୋଲିସ ଅଧିକାରୀ ଅଛନ୍ତି ଯିଏ ଜାତୀୟ ଏବଂ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରା ଦଣ୍ଡିତ ହେବା ପରେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି ତାଙ୍କୁ 4 ବର୍ଷ ପ୍ରମୋସନ ହେଲ୍ଡଅପ୍ କରିଛନ୍ତି ସେଭଳି ଅଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ଯେଉଁ ଅଧିକାରୀଙ୍କୁ ପ୍ରମୋସନ ହେଲ୍ଡଅପ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଥାନାରେ ଦାୟିତ୍ୱ ଦେଇଛନ୍ତି ଡିଏସ୍ପି ଭାବରେ ଦାୟିତ୍ୱ ଦେଇଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଦାୟିତ୍ୱ ଦେଇଛନ୍ତି ଏବେ ସଦ୍ୟ କଥାଟି ଆସୁଛି ଖୁବ୍ କମ୍ ଦିନ ସମୟରେ କମ୍ ଦିନ ତଳେ ଅନୁଗୁଳରେ ଏସ୍ଡିପିଓ ଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିଷୟରେ ନାରୀ ନିର୍ଯାତନା ସମ୍ପର୍କରେ ଯେଭଳି ଭାବରେ ଚର୍ଚ୍ଚା ଗଣମାଧ୍ୟମରେ ହେଲା ଛାପା ଗଣମାଧ୍ୟମ ଯାନ୍ତ୍ରିକ ଗଣମାଧ୍ୟମରେ ହେଲା ତାହା ସମଗ୍ର ରାଜ୍ୟର ପୋଲିସ ବିଭାଗକୁ ଦୋହଲାଇ ଦେଇଥିଲା ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଚକିତ କରିଥିଲା ଏଇଥିପାଇଁ ଏକଥା ବି କହୁଛୁ ଯେଉଁ ନାରୀ ନିର୍ଯାତନାକୁ ଆଧାର କରି ରାଜ୍ୟ ସରକାର ତାଙ୍କୁ ବଦଳି କରିଥିଲେ କେଉଁଠିକି ଗଲେ ବଦଳି ସେ ବାବୁ ଏବେ ଅଛନ୍ତି ରାଜ୍ୟ ସରକାରଙ୍କର କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସର ମହିଳା ଏବଂ ଶିଶୁ ଡେସ୍କ ସୁରକ୍ଷାରେ ନାରୀ ନିର୍ଯାତନାରେ ଶିକାର ହୋଇ ବଦଳି ହୋଇଥିବା ଆଇଆଇସି ଅର୍ଥାତ୍ ନାରୀ ନିର୍ଯାତନାରେ ଶିକାର ହୋଇ ବଦଳି ହୋଇଥିବା ଏସ୍ଡିପିଓ ଏବେ କଟକ ରୁରାଲ ପୋଲିସରେ ମହିଳା ଆଉ ଶିଶୁ ଡେସ୍କରେ ସ୍ଥାନିତ ଆକୁ ଗୋଟାଏ ଭାଷାରେ କୁହାଯାଇପାରିବ ରାଜ୍ୟ ସରକାରଙ୍କର ଅଜବ ନୀତି ଯାଦୁଆ ବିକୁଛି ଯାଦୁ ମଲମ ଯେଉଁମାନେ ମାନବାଧିକାର ଉଲ୍ଲଂଘନ କରି ଦଣ୍ଡିତ ହୋଇଛନ୍ତି ସେମାନଙ୍କୁ ଥାନାରେ ଯେଉଁମାନେ ମହିଳା ନିର୍ଯାତନାର ଶିକାର ହୋଇଛନ୍ତି ସେମାନଙ୍କୁ ମହିଳା ଓ ଶିଶୁ ବିଭାଗର ଦାୟିତ୍ୱ ତେଣୁ ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯେଉଁ କଥାଟି କହିଥିଲେ ତାହା ଓଡ଼ିଶା ପାଇଁ ଅତ୍ୟନ୍ତ ପ୍ରଯୁଜ୍ୟ ତେଣୁ ରାଜ୍ୟ ସରକାର ମାନବାଧିକାର ସୁରକ୍ଷା ଦିଗରେ ଯେଉଁ ପଦକ୍ଷେପ ନେବା କଥା ଯେତିକି ଯତ୍ନଶୀଳ ହେବା କଥା ସେତିକି ଯତ୍ନଶୀଳ ନୁହନ୍ତି ନଚେତ୍ ରାଜ୍ୟରେ ବାରମ୍ବାର ମାନବାଧିକାର ଉଲ୍ଲଂଘନ ହେଉନଥାନ୍ତା ବାରମ୍ବାର କଷ୍ଟୋଡିଆଲ ଡେଥ୍ ହେଉନଥାନ୍ତା ବାରମ୍ବାର 500 ଅଫ୍ ପୋଲିସ ଆକ୍ସନ ହେଉନଥାନ୍ତା କି ଇନ୍ଆକ୍ସନ ଅଫ୍ ପୋଲିସ ହେଉନଥାନ୍ତା ତେଣୁ କଂଗ୍ରେସର ଦାବି ରାଜ୍ୟ ସରକାର
जनमंगल राष्ट्र दायित्व तुलांतु जो साधारण नागरिक पैसा रे पुलिस विभाग अधिकारी माने दरमा नौचंती केमिति स्वार्थ मानवाधिकार केमिति सुरक्षा हबो राज्य सरकार से दिगरे विहित पदक्षेप नियंतु।